ହ୍ୟାଲୋ ସାଙ୍ଗମାନେ, ମୁଁ ଲୁସି ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗକୁ। ତ ଆଜି ଆମେ କ୍ୟାମ୍ବ୍ରିଜ ପବ୍ଲିକ ସ୍କୁଲ କ'ଣ ପାଇଁ ଗଲୁ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଆମେ ସବୁ ରେଡି ହେଇକି ଗଲୁ। ମୋ ବଡ ଦିଦି, ମୋ ଛୋଟ ଭାଇ ଆଉ ମୋ ମାମା, ଆମେ ତିନି ଜଣ ମିଶିକି ଯାଉ। ସାଙ୍ଗମାନେ, ଫାଷ୍ଟ ଆମେ ଯାଇକି ପହଞ୍ଚିଥିଲୁ ଜେରକ୍ସ ଦୋକାନରେ, କାହିଁକି ନା କିଛି ଡକ୍ୟୁମେଣ୍ଟ ଜେରକ୍ସ କରିବାର ଥିଲା। ଯେହେତୁ ଏଇଟା ଫାଷ୍ଟ ଟାଇମ୍ ଥିଲା, ସେଇଥିପାଇଁ ଟିକେ ମ୍ୟାପ୍ ଦେଖି ଦେଖି ଯାଉଥିଲୁ। ଆମକୁ ରାସ୍ତା ବି ଜଣା ନଥିଲା। ଫାଇନାଲି ପହଞ୍ଚିଗଲୁ। ସାଙ୍ଗମାନେ, ଏମିତି କିଛି ଥିଲା ସ୍କୁଲର ଫ୍ରଣ୍ଟ ଏରିଆ। ତ ବାହାରଟା ତ ବହୁତ ଭଲ ଲାଗୁଛି। ଚାଲନ୍ତୁ ଭିତରକୁ ଯିବା, କେମିତି କଣ ଲାଗୁଛି। ତ ଆମେ ପହଞ୍ଚୁ ପହଞ୍ଚୁ ଯେହେତୁ ଟିକେ ଲେଟ୍ ହେଇଯାଇଥିଲା, ପ୍ରିନ୍ସିପାଲ ନଥିଲେ। ତାପରେ କିଛି ସମୟ ୱେଟ୍ କଲା ପରେ ପ୍ରିନ୍ସିପାଲ ଆସିଲେ। ଡକ୍ୟୁମେଣ୍ଟ ଚେକ୍ କରୁଛନ୍ତି ଏଇଠି। ତାପରେ ଆମେ ଟିକେ ସ୍କୁଲ ଏରିଆ ବୁଲିକି ଦେଖୁଥିଲୁ। ତ ସ୍କୁଲ କାମ ସରିବା ପରେ ଆମେ ଚାଲି ଆସିଲୁ ଘରକୁ। ଆଉ ଆଜି କଣ ପାଇଁ ଯାଇଥିଲୁ କହିବି? ଆକ୍ଚୁଆଲି ମୋ ସାନ ଭାଇର ଆଡମିସନ ଥିଲା, ସେଥିପାଇଁ ଆମେ ଯାଇଥିଲୁ। ଫାଇନାଲି ଭଲରେ ଭଲରେ ହେଇଗଲା ଆଡମିସନ ଆଉ ଆମେ ଚାଲି ଆସିଲୁ ଘରକୁ। ମୁଁ ବି ବହୁତ ଖୁସି ଅଛି ସେଥିପାଇଁ, ମାମା ବି ବହୁତ ଖୁସି ଅଛନ୍ତି। ତ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, like, comment, share and subscribe କରିବାକୁ ଜମା ବି ଭୁଲିବେ। ସାଙ୍ଗମାନେ, ଏଇ 90s ବାଲା ପର୍ସଟି କେମିତି ଲାଗୁଛି, ପ୍ଲିଜ କମେଣ୍ଟରେ ଜଣେଇବେ। ରହୁଛି, ବାଏ।